ଆଜ୍ଞା ନମସ୍କାର। ଆଜିର ଭିଡ଼ିଓଟି ହେଉଛି ଯେ ପ୍ରତ୍ୟେକ ରାଶି ପାଇଁ ଆପଣଙ୍କର ଶୁଭ ରଙ୍ଗ ଏବଂ ଶୁଭ ବାର ଏବଂ ସଂଖ୍ୟା କ'ଣ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା। ପ୍ରଥମ ହେଉଛି ଆପଣଙ୍କର ମେଷ ରାଶି। ମେଷ ରାଶିରେ ଆପଣଙ୍କର ବାର ହେଉଛି ଶୁଭ ବାର ମଙ୍ଗଳବାର, ରଙ୍ଗ ହେଉଛି ଧଳା ଏବଂ ଲାଲ ରଙ୍ଗ, ସଂଖ୍ୟା ହେଉଛି 1, 8, 9 ତାରିଖ। ବୃଷ ରାଶିର ଆପଣଙ୍କର ଶୁଭ ବାର ହେଉଛି ବୁଧବାର ଏବଂ ଶୁକ୍ରବାର, ରଙ୍ଗ ହେଉଛି ଆପଣଙ୍କର ନୀଳ ଏବଂ ଧଳା ଏବଂ ସଂଖ୍ୟା ହେଉଛି ଆପଣଙ୍କର 5, 6 ଏବଂ 8। ମିଥୁନ ରାଶିର ଶୁଭ ବାର ହେଉଛି ଆପଣଙ୍କର ରବିବାର ଏବଂ ବୁଧବାର ଏବଂ ଶୁକ୍ରବାର, ରଙ୍ଗ ହେଉଛି ଆପଣଙ୍କର ସବୁଜ ଏବଂ ଧଳା, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3 ଏବଂ 5। କର୍କଟ ରାଶିର ଆପଣଙ୍କର ଶୁଭ ବାର ହେଉଛି ରବିବାର ଏବଂ ସୋମବାର, ରଙ୍ଗ ହେଉଛି ଆପଣଙ୍କର ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7 ଏବଂ 9। ସିଂହ ରାଶିର ଆପଣଙ୍କର ଶୁଭ ବାର ହେଉଛି ରବିବାର ଏବଂ ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ନାରଙ୍ଗୀ ଏବଂ ଆପଣଙ୍କର ସଂଖ୍ୟା ହେଉଛି 1, 4, 5 ଏବଂ 6। କନ୍ୟା ରାଶିର ଶୁଭ ବାର ହେଉଛି ଆପଣଙ୍କର ବୁଧବାର ଏବଂ ଗୁରୁବାର, ରଙ୍ଗ ହେଉଛି ଆପଣଙ୍କର ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 2, 3, 5 ଏବଂ 6। ତୁଳା ରାଶିର ଆପଣଙ୍କର ଶୁଭ ବାର ହେଉଛି ବୁଧବାର ଶୁକ୍ରବାର, ଆପଣଙ୍କର ରଙ୍ଗ ହେଉଛି ଶୁଭ ରଙ୍ଗ ଧଳା ଏବଂ ନାରଙ୍ଗୀ ଏବଂ ଆପଣଙ୍କର ଶୁଭ ସଂଖ୍ୟା 1, 2, 4, 7। ବିଛା ରାଶିର ଶୁଭ ବାର ହେଉଛି ଆପଣଙ୍କର ରବିବାର ଏବଂ ମଙ୍ଗଳବାର, ଆପଣଙ୍କର ଶୁଭ ସଂଖ୍ୟା ହେଉଛି ଲାଲ ଏବଂ ହଳଦୀ, ଆପଣଙ୍କର ଶୁଭ ସଂଖ୍ୟା 1, 3, 4, 9। ଧନୁ ରାଶିର ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ହେଉଛି ଶୁଭ ବାର ହେଉଛି ରବିବାର ଏବଂ ସୋମବାର ଗୁରୁବାର, ରଙ୍ଗ ହେଉଛି ଆପଣଙ୍କର ଧଳା ଏବଂ ହଳଦୀ ଏବଂ ଶୁଭ ସଂଖ୍ୟା 3, 5, 6, 8। ମକର ରାଶିର ଯେଉଁ ଲୋକମାନେ ଅଛନ୍ତି ତାଙ୍କର ହେଉଛି ଶୁଭ ବାର ହେଉଛି ଶୁକ୍ରବାର ଶନିବାର, ରଙ୍ଗ ହେଉଛି କଳା ଏବଂ ନୀଳ ଏବଂ ଆପଣଙ୍କର ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶିର ଶୁଭ ବାର ହେଉଛି ଆପଣଙ୍କର ଶୁକ୍ରବାର ଶନିବାର ଏବଂ ଶୁଭ ରଙ୍ଗ ହେଉଛି କଳା ଘନ ନୀଳ, ଶୁଭ ସଂଖ୍ୟା 2, 3, 7, 9। ମୀନ ରାଶିର ଶୁଭ ବାର ହେଉଛି ଆପଣଙ୍କର ରବିବାର ସୋମବାର ଏବଂ ଗୁରୁବାର, ରଙ୍ଗ ହେଉଛି ଆପଣଙ୍କ ଧଳା ହଳଦୀ ଏବଂ ଶୁଭ ସଂଖ୍ୟା 1, 3, 4, 9। ତ ଏଇ ଭିଡ଼ିଓରେ ଆଜି ଆମେ ଜାଣିଲେ ଶୁଭ ବାର ରଙ୍ଗ ଏବଂ ଶୁଭ ସଂଖ୍ୟା ବିଷୟରେ। ତ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର।